ନମସ୍କାର, ଆପଣ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବାହାରେ ଝିପଝିପ୍ ଟିକେ ବର୍ଷା ହେଉଥିଲା, ଭାରି ଥଣ୍ଡା ଲାଗୁଥିଲା। ପିଲାମାନେ ଆଜି କହିଲେ, ଥଣ୍ଡା ପାଗରେ କ'ଣ କରିବା, ଚାଲ ଆଜି ଟିକେ ଅଣ୍ଡା ତରକାରୀ କରିଦେବା। ଆଉ ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ମୋ ଝିଅ ଖାଇକି ସ୍କୁଲ ଯିବ। ତ ମୁଁ ଚାଲିଲି ଏବେ ଟିକେ ଟିକେ ରୋଷେଇ ଘରକୁ। ଚେଷ୍ଟା କରିବା ରୋଷେଇ ଆମର ଯେମିତି 9ଟା ଭିତରେ ସରିଯିବ। ଏବେ ମୁଁ ରୋଷେଇ କରିଦେଲି ଗରମ ଗରମ ଭାତ, ତା ସାଙ୍ଗରେ ଏଠି ଅଣ୍ଡା ଆଳୁ ତରକାରୀ। ଆଜି ଡାଲି ଯେହେତୁ କରୁନି, ଟିକେ ଅଣ୍ଡା ତରକାରୀରେ ଝୋଳ ଅଛି। ତ ଏଠି ଆଳୁ ଟିକେ ଭାଜି ଦେଇଛି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି। ତ ତାକୁ ରୁଟି ସହିତ ଟିକେ ଖାଇବାକୁ ଭଲ ପାଆନ୍ତି ମୋ ପୁଅର ଝିଅର। ଏଠି ଅଟା ଚକଟିକି ରଖିଦେଇଛି, ତ ରୁଟି ବି କରିଦେବି। ଏଠି ଶାଗ ଆମର ପୁରା ବଛା ହେଇକି ତାକୁ ଭଲ ଭାବରେ ଧୁଆ ହେଇଯାଇଛି, ତ ଭାଜିବୁ। ଏଠି ଭଜା ବି ହେଇଗଲା, ଟିକେ ଗରମ ଗରମ ଶାଗ ଭଜା।